नाम सुप्रिया महाराणा मोर द्वादश श्रेणी परीक्षा रे 540 मार्क रही 600 ऑल इन वन क्लासेस ट्यूशन रे पढ़थि 92% आसा थिले 91% आसी एथरे बहुत खुशी अछि केनते कोन लेबर थिला केते कोन लेबर करथिले 10 ରୁ 12 घंटा दिन को परिश्रम करथि एक व्यक्तित्वर श्रेय मोर बापा माँ आउ सांग माननको दउछि केमिति कोन एई मते आगे कोन होछ साइबर सिक्योरिटी एक्सपर्ट पाई पाठ पढ़ी सेटारे सफल हेबाउ ମୋ ନାମ ଲକ୍ଷ୍ମୀକାନ୍ତ ଶତପଥୀ ଅଲ୍ ଇନ୍ ୱାନ୍ କ୍ଲାସେସ୍ ଡାଇରେକ୍ଟର। ମତେ ତ ବହୁତ ଖୁସି ଲାଗୁଛି ପିଲାମାନେ ବହୁତ କିଛି କଷ୍ଟ ପରିଶ୍ରମ କରିକି ନିଜେ ଉତ୍ତୀର୍ଣ୍ଣ ହେଇଛନ୍ତି ସେ ଭିତରେ ସେମାନଙ୍କର ଯେତିକି ସଫଳତା ପାଇଛନ୍ତି ସବୁ ସାର୍ ମାନଙ୍କର ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କର ନିଜର ପରିଶ୍ରମ ତାଙ୍କ ବାପା ମା ମାନଙ୍କର ପରିଶ୍ରମରେ ଆଜି ବହୁତ ସଫଳତା ପାଇଛନ୍ତି ଯୋଉଟାରେ କି ଆମର ସୁପ୍ରିୟା ମହାରାଣା ଜଣେ ଅଛନ୍ତି ସାଇନ୍ସର ଟପର ଅଛନ୍ତି 91% ଆଣିଛନ୍ତି ଆଉ ଆର୍ଟ୍ସ ର ମଧ୍ୟ ସେମିତି ଅଛନ୍ତି ସୁପ୍ରିୟା ସାସମଲ ତାଙ୍କେ 86.45% ଆଣିଛନ୍ତି ଏ ଦି ଜଣ ଆମର ଟପର ହେଇଛନ୍ତି ତା ସହିତ ବି ଆଇଟି ରେ ବି ଅଛନ୍ତି 97 ଅଛନ୍ତି ଏମିତି ଏ ଟାଇପ ର ଯୋଉଟା କି ସବଜେକ୍ଟ ୱାଇଜ ଟପର ମଧ୍ୟ ବହୁତ ଗୁଡାଏ ଅଛନ୍ତି ଆମର ରିଜଲ୍ଟ କଥା କହିବା କେମିତି ରହିଥିଲା ଆମର 100% ରିଜଲ୍ଟ ପାସ୍ ଆଉଟ୍ ଅଛନ୍ତି ସାର୍ କାହାର ବି ଜଣଙ୍କର ବି କୌଣସି ପ୍ରକାର ବ୍ୟାକ୍ ଲାଗିନି କି କିଛି ନାହିଁ ତା ସହିତ ପିଲାମାନେ ବହୁତ କିଛି ସକ୍ସେସ ବି ପାଇଛନ୍ତି ତା ସହିତ ଆମର ଯେଇ ମେନ୍ସ ର ବି ଜଣେ ପିଲା achievement କରୁଛନ୍ତି ଯୋଉଟା କି mathematics ରେ 96 ଆଣିଛନ୍ତି ଯୋଉଟା କି mathematics ସାର୍ ଅଛନ୍ତି ସେ ବି କ୍ଲାସ କରୁଛନ୍ତି ଏ ଟାଇପ ର ବହୁତ କିଛି ଅଛି ସାର୍